ଯେତେ ଆସିଲେ ତାକୁ କିଛି ସ୍ପେଶାଲ୍ ଦେବା ପାଇଁ ଇଚ୍ଛା ହୁଏ। ସେମିତି ଆମ ମନରେ କିଛି ସ୍ପେଶାଲ୍ ଆଇଡ଼ିଆ ମଧ୍ୟ ଜୁଟିଗଲା। ସେ ତ ହେଉଛି ଆମ ସ୍ପେଶାଲ୍ ଜଣଙ୍କର ବର୍ଥଡେ, ସେ ହେଉଛି ଆମ ମାମି ମାଉସୀ। ସେ ଆଜି ଆସି ପହଞ୍ଚି ଯାଇଛନ୍ତି ଆମ ଘରେ। ଚାଲ ଆମେ ତାଙ୍କ ପାଇଁ କିଛି ବର୍ଥଡେ ସ୍ପେଶାଲ୍ ଗିଫ୍ଟ ତିଆରି କରିବା। ଆମେ ଲାଗି ପଡ଼ିଲୁ ଆମ କିଛି ଗୋଟେ ଛୋଟ କାର୍ଡ଼ ତିଆରି କରିବା ପାଇଁ। କାର୍ଡ଼ ତିଆରି କରିସାରିଲା ପରେ ସମସ୍ତଙ୍କଠୁ ୱିଶ୍ ଆଣି ଆମେ ଲେଖିଦେଲୁ ଗୋଟେ ଛୋଟ କାଗଜରେ। ଏମିତି ଆମ ଗିଫ୍ଟ ତିଆରି କରିଛୁ, ଆପଣ ତାକୁ ଦେଖିବେନି? ଚାଲନ୍ତୁ ଆମେ ତାକୁ ବି ଦେଖିବା। ସେଥିରେ ଆମେ କିଛି ନିଜେ ତିଆରି କରିଥିବା ହ୍ୟାଣ୍ଡମେଡ୍ ଇୟରିଂ, ହ୍ୟାଣ୍ଡମେଡ୍ କ୍ଲିପ୍ ମଧ୍ୟ ରଖିଥିଲୁ। ଦେଖିବା ତାକୁ ସେଗୁଡ଼ା ସବୁ ପସନ୍ଦ ଆସୁଛି ନା ନାହିଁ। ଗିଫ୍ଟ ଦେଖି ଆମ ମାମି ମାଉସୀ ତ ବହୁତ ଖୁସି ହେଇଗଲେ। ଆପଣମାନେ ଆମ ଗିଫ୍ଟ ଦେଖି ଖୁସି ହେଲେ ତ? ମିଚେରି ଗ୍ରୁପ୍ ତ ସବୁବେଳେ ଲାଗି ପଡ଼ିଥାଏ ସମସ୍ତଙ୍କୁ କିଛି ସ୍ପେଶାଲ୍ ଫିଲ୍ କରିବା ପାଇଁ। ତାହେଲେ ଏତେ ଡେରି କ'ଣ ପାଇଁ କରୁଛନ୍ତି? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।